ଆଜି ବାଟରେ ଆସିଲା ବେଳେ ତମ ଭାଇର ଶଳା ଦେଖା, ମୁଁ ତମ ଭାଇର ସେ ଶଳାଟିକୁ ଦେଖିକି ଚିଡ଼ିଗଲି। ତାମାନେ ତମ ଭାଇ ବୁଝିଲ, ତ ତମ ଭାଇକୁ ଦେଖି ଚିଡ଼ିଗଲି। ଚିଡ଼ିବାର କାରଣ ଏଇଟା ଯେ ମୁଁ ଯେତେବେଳେ ଜଣକୁ ଲଭ୍ କରୁଥିଲି, ସେ କ'ଣ କରୁଛି, ସେ ଶଳା ସେ ତାକୁ ଲଭ୍ କରୁଛି। ତାକୁ ଲଭ୍ କରିକି 4-5 ଥର ବୟ ନେଇକି ପଡ଼ିଛି, ଯେଉଁଥିପାଇଁ ମୋ ଛାତିରେ କଣ୍ଟା ଫୋଡ଼ିଲା ଭଳିଆ ଲାଗୁଛି। ତ ତାକୁ ଆଜି ଯେତେବେଳେ ମୁଁ ଦେଖିଲି ବାଟରେ ଆସିଲା ବେଳେ ତମ ଭାଇର ଶଳାକୁ, ତ ମୋତେ ଏଇଆ ଲାଗିଲା ହାଡ଼ ପୁରା ଜଳିଗଲା। ଆଉ ମୁଁ ଭାବୁଥିଲି ପାଉଁଶ ହେଇଯାଆନ୍ତା କି, ପାଉଁଶ ହେଲା ପରେ ତା ପାଟିରେ ନେଇକି ମୋର ଏଇଟାକୁ ଘଷନ୍ତି, କିନ୍ତୁ ପରେ ଭାବିଲି ନା, ରାଗରେ ସିନା ପାଉଁଶ ହେଇଯିବି, ହେଲେ ମୁଁ ନଥିବି ତାକୁ ଘଷିବା ପାଇଁ। ତେଣୁ ତମ ଭାଇର ଶଳାକୁ ମୁଁ ମାଫ କରିଦେଲି, କାହିଁକିନା ସିଏ ବି ଆଜି ମୋ ଶଳା। ବୁଝିଲ? ମୋର ଗୋଟେ ସାଙ୍ଗ, ବୁଝିଲେ, ମୋର ଗୋଟେ ସାଙ୍ଗ ମୋତେ କହିଲା, ତୋର କାମ ପଡ଼ିଲେ ତୁ ମୋ ପାଖକୁ ଆସ। ମୁଁ କହିଲି ହଉ ଠିକ୍ ଅଛି। 4 ଦିନ ପରେ ତାର ବୋଧେ କ'ଣ କିଛି କାମ ଥିଲା କି ନଥିଲା ମୁଁ ଜାଣିନି, ବଟ୍ ସିଏ ମୋ ପାଖକୁ ଆସିଲା। ମୁଁ କହିଲି ହଁ କହ। ମୁଁ କହିଥିଲି, ସାଙ୍ଗ କହିଲା, ମୁଁ କହିଥିଲି ଯାହାର କାମ ପଡ଼ିବ ସିଏ ମୋ ପାଖକୁ ଆସିବ। ତ ମୋର ଆଜି କାମ ପଡ଼ିଲା, ମୁଁ ତୋ ପାଖକୁ ଆସିଛି। ମୁଁ କହିଲି କି କାମ ମୋ ପାଖରେ ତୋର ପଡ଼ିଲା? ଭାଗ୍ୟବାନ ମନେ କଲି ନିଜକୁ। ତାପରେ ସେ କ'ଣ କହୁଛି ଜାଣିଛନ୍ତି? କହୁଛି ତୋର ଗୋଟେ କାମ ଥିଲା, ତୁ ମୋ ପାଖକୁ ଆସିନଥିଲୁ, ଏଇଟା କରିବା ପାଇଁ ମୁଁ ତୋ ପାଖକୁ ଆସିଛି, ଏଇଟା ହେଉଛି ମୋ କାମ। କ'ଣ ହେଲ୍ପିଂ ନେଚର ପିଲାଟି। ଆପଣମାନେ ଆପଣଙ୍କ ଆଖିଟାକୁ ଟିକେ କଣ୍ଟ୍ରୋଲ କରିବେ। ଯଦି ଆଖି କଣ୍ଟ୍ରୋଲ ନ ହେଉଛି ତାହେଲେ ମନକୁ କଣ୍ଟ୍ରୋଲ କରିବେ। ଯଦି ମନ କଣ୍ଟ୍ରୋଲ ନ ହେଉଛି ଦେନ୍ କଣ୍ଟ୍ରୋଲ ହିଁ କରନ୍ତୁ ମାଇଣ୍ଡରେ। ବିକଜ କି ଏ ଆଖିଟା ଟିକିଏ ନଟଖଟିଆ, ଏ ମନଟା ଟିକିଏ ଛଟପଟିଆ। ତ କ'ଣ ହେବ, ଏ ଆଖି ଯେଉଁ ନଟଖଟଟା ଆଜିକା ଡେଟ୍ରେ ଯେଉଁ ଟ୍ରାଡ଼ିସନାଲ୍, ଆଜିକା ଡେଟ୍ରେ ଯେଉଁ ୟଙ୍ଗ ଜେନେରେସନ୍ ମଡ଼ର୍ଣ୍ଣ ଏଜ୍ ଆସିଛି, ସେ ମଡ଼ର୍ଣ୍ଣ ଏଜ୍ର ଆଖିଟା ଯାହାକୁ ଦେଖିବ ତା ପଛରେ ଦୌଡ଼ୁଛି। ତ କ'ଣ ହେବ, ଆଖିଟା କଣ୍ଟ୍ରୋଲ ନହେଲେ ଯାହାକୁ ଦେଖିଲା ପଛରେ ଦୌଡ଼ିଲା, ମନ ଏପଟେ ଖାଲି ଛନ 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 ଛନ। ସିରିୟସ୍ କଥା, ନିଜକୁ କଣ୍ଟ୍ରୋଲ କର, ଆପେ ବଞ୍ଚିଲେ ପାପ ନାହିଁ। ତ ଆପଣ ତ ନିଜେ ଭାବିବେ, ମୁଁ ତ ଆପେ ହେଉଛି ମୋ ଆଖି ଆପେ, ମନ ତ ଆପେ, ସବୁ ଆପେ, ତ ମୁଁ ନିଜକୁ କେମିତି କଣ୍ଟ୍ରୋଲ କରିବି? ନିଜ ଭିତରେ ହିଁ ସବୁ ଅଛି। ଟିକେ ଭାବନ୍ତୁ, ଖାଲି ଧ୍ୟାନ ସକାଳୁ ବସି କରିଦିଅନ୍ତୁ।